Vastav Network. ମୁଁ ବଏଲ୍ସ ମଧ୍ୟ ଯାଇଥିଲି ଛାଡ଼ିବାକୁ ନିଶ୍ୱାସରେ ଛାଡ଼ିକିନା ଆସିଲା ବେଳକୁ ଏଠି ଦୁଇ ଜଣ ଆକ୍ସିଡେଣ୍ଟ ହେଇଯାଇଛନ୍ତି। ଟ୍ରକ୍ଟା ବି ଉପରେ ଚଢ଼ି ଯାଇଛି। ସେ ଯିଏ ସ୍ପଟେଡ୍ ହେଇଯାଇଛନ୍ତି ତାଙ୍କ ସାଇଡ଼୍ରେ ତାଙ୍କ ଭଉଣୀ ବସିଥିଲେ। ତାଙ୍କ ଭଉଣୀକୁ ଆସି ପଚାରିଲି, ମୁଁ କହିଲି ଆପଣଙ୍କ ଘର କେଉଁଠି? କହିଲେ ଆମ ଘର ଢେଙ୍କାନାଳ। ସେଇଠୁ ମୁଁ ତାକୁ ପଚାରିଲା ପରେ ତାଙ୍କ ମୋବାଇଲଟା ବି ତାଙ୍କ ଗାଡ଼ି ଭିତରୁ ପାଇକିନା ତାଙ୍କର ଏଲ୍ ଲକ୍ ଥିଲା। କଲ୍ କଲି ତାଙ୍କ ଘରକୁ, ତାଙ୍କ ମାଆ ଉଠେଇଲେ। ସେଇଠୁ କହିଲେ କ'ଣ ହେଇଛି? ମୁଁ କହିଲି ନାଇଁ ତାଙ୍କ ମୋବାଇଲଟା ହଜିଯାଇଛି, ମୁଁ ମୋବାଇଲଟା ଦେବାକୁ ଚାହୁଁଛି, ଆପଣ ଯଦି କିଏ ଜେଣ୍ଟସ୍ ଅଛନ୍ତି ଟିକେ ଫୋନ୍ଟା ଦିଅନ୍ତୁ। ସେଇଠୁ ସେ ଫୋନ୍ଟା ଦେଲେ ତାଙ୍କୁ କଲ୍ କଲି, କହିଲି ତାଙ୍କୁ ପଚାରିଲି, ମୁଁ କହିଲି ଆପଣଙ୍କ ସଂଗ୍ରାମ ଚିହ୍ନିଛନ୍ତି? ତାଙ୍କ ନାଁ ସଂଗ୍ରାମ। କହିଲେ ଏଇ ଫୋନ୍ ଜାଣିଛନ୍ତି ନା? ହଁ ସେ ସଂଗ୍ରାମ ଭାଇଙ୍କର। ନା କ'ଣ ହେଇଛି? ମୁଁ କହିଲି ଆକ୍ସିଡେଣ୍ଟ। ଆଜ୍ଞା, ମୁଁ ତାଙ୍କ ପରିବାର ଲୋକକୁ ଜଣେଇଲି, ମୁଁ କହିଲି ତାଙ୍କର ନାଁ ସଂଗ୍ରାମ, ଯେହେତୁ ସେ ଆକ୍ସିଡେଣ୍ଟରେ ସ୍ପଟେଡ୍ ହେଇଛନ୍ତି। ତାଙ୍କ ଭଉଣୀର ଡାହାଣ ପଟ ଗୋଡ଼ଟା ପୁରା ଯାଇଛି, ବୁଝିପାରିଲେ। ତାଙ୍କର ମିସେସ୍ ଇଏ ଠିକ୍ ଆମର ସେଇ 8:30 ଖଣ୍ଡେ 8:30 9ଟା ଭିତରେ ହେବ ଆଉ। ହଁ, ସିଏ ଏପଟୁ ଆସୁଥିଲେ ଆମର ନୂଆ ବ୍ରିଜ୍ ବାଟୁ, ନୂଆ ବଜାର ବ୍ରିଜ୍ ବାଟରୁ ଆସୁଥିଲା ଟ୍ରକ୍ଟା ବହୁତ ସ୍ପିଡ଼୍ରେ ଆସିଥିଲା। କାହିଁକିନା ଉପରେ ବି ଯେଉଁ ପିଲା ବସିଥିଲେ ସିଏ ବି ଆସି କହିଲେ, ଆମେ ପହଞ୍ଚିଲା ବେଳକୁ ବହୁତ ସ୍ପିଡ଼୍ରେ ସେ ଗାଡ଼ି ଆସିଥିଲା। ତ ତାଙ୍କ ସ୍ତ୍ରୀର କାଲି ସେ ଏସ୍ସିବିରେ ଗୋଟେ ଆଡ଼ମିଟ୍ ଅଛନ୍ତି, ତାଙ୍କର କାଲି ଅପରେସନ୍ ଅଛି। ତାଙ୍କ ପୁଅ ଫୋନ୍ ଉଠେଇଲେ, ସେ ବହୁତ ବିକଳରେ କାନ୍ଦୁଥିଲେ, ସେ କହିପାରିଲିନି ତାଙ୍କୁ। ତ ତାଙ୍କ କାଲି ଅପରେସନ୍, ସେ ବୋଧେ ତାଙ୍କ ଭଉଣୀକି ଆଣିବାକୁ ଯାଇଥିଲେ, ନେଇକି ରିଟର୍ନ କରିଥିଲେ। ଏସ୍ସିବି ଯାଉଥିଲେ। ଏଠି ଶୁଣନ୍ତୁ, ଦୁଇପଟ ଯାକ ରହିଲା ଆମର ଗଡ଼ାଣି। ଏପଟେ ଗୋଟେ ଗଡ଼ାଣି ନୂଆ ବ୍ରିଜ୍ ହେଇଛି, ପୁରୁଣା ବ୍ରିଜ୍ ଗଡ଼ାଣି। ଏପଟୁ ଯେଉଁ ଗାଡ଼ି ଆସୁଛି କେହି କାହାକୁ ଅନାନି। ହମ୍ସ ହେଉଛି, ହମ୍ସ କେଉଁ କାମକୁ ନୁହେଁ, ବୁଝିପାରିଲେ। ହମ୍ସକୁ କେହି ମାନୁନାହାନ୍ତି। ଯେକୌଣସି ବାଇକ୍ ବି ଆପଣ ସ୍ପିଡ଼୍ରେ ପଳେଇବେ, ଗାଈ ଗୋରୁ ପିଲା ଛୁଆ ସବୁ ଯିବେ ଆସେ। ତାପରେ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଆପଣ ନୂଆ ବଜାରରୁ ଆସିବେ ଯଦି ଚଢ଼ିକିନା ଯିବେ ସେପଟକୁ, ଏଇପଟେ ଯିବେ। ଯଦି ଆପଣ ରେଲ୍ ଲାଇନ୍ ତଳେ ତ ଯାଇପାରିବେ, ଗେଟ୍ ବାରମ୍ବାର ପଡ଼ୁଛି, ବୁଝିପାରିଲେ। ସେ ତଳଟା ବନ୍ଦ ଅଛି। ବହୁତ ସ୍ପିଡ୍ ଥିଲା, ଟ୍ରକ୍ର ସ୍ପିଡ୍ ବହୁତ ସ୍ପିଡ୍ ଥିଲା। ଇଏ ବି ଭାଇ ଆସୁଥିଲେ, ଯିଏ ତାଙ୍କର ଅନ୍ୟମନସ୍କ ଥିଲେ କି କ'ଣ ହେଇଥିଲେ, ଗୋଟେ କାର୍ ବି ଥିଲା। ୟାକୁ ଯେତେବେଳେ ବାଡ଼ିଲା, ସେ କାର୍ ସାମ୍ନାସାମ୍ନି ମାଡ଼ ହେଲା। ସାମ୍ନାସାମ୍ନି ଭାଇଙ୍କର ପୁରା ମାନେ ଆଉ ଦେଖି ହେଉନି। ମୁଁ କାହିଁକିନା ସେ ବ୍ଲଡ୍ ଦେଖିଲାଠୁ ମୋର କ'ଣ ହେଇଗଲା, ସେଥିପାଇଁ ବାଲିଗୁରା ଆଣି ପକେଇଲି, ବୁଝିପାରିଲେ। ଆଉ ତାଙ୍କ ମୋବାଇଲ ବି ପୋଲିସ ମାନଙ୍କୁ ଦେଇଦେଇଛି। ଆଉ ଭାଇଙ୍କୁ ବି ତାଙ୍କୁ ଟାଟା ଏସିରେ ଲୋଡ୍ କରି ପଠେଇ ଦେଇଛୁ।